ଫାଷ୍ଟ ତ ମୁଁ ଆପଣମାନଙ୍କୁ ପଚାରୁଛି ଆପଣମାନେ କେମିତି ଅଛନ୍ତି। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଆମ ପଟେ କେମିତି ବର୍ଷା ଏମିତି ଝିପଝିପ ଲାଗି ରହିଛି। ମୁଁ ଏଠି ଚୁଲି ଲଗେଇଛି ଏ ରୋଷେଇ କରିବି ବୋଲି। ମୁଁ ଆଜି ଏ ଭିଡ଼ିଓ କରିବାର ଫାଷ୍ଟ ରିଜନ୍ ହେଉଛି, ମୋତେ କାଲି ଜଣେ ଭଉଣୀ ମେସେଜ୍ କରିଛନ୍ତି କି ଆପଣ ତ କ୍ୟାମେରାକୁ ଅନେଇ ପାରୁନାହାନ୍ତି, ଠିକ୍ ସେ କହି ଜାଣୁନାହାନ୍ତି, ଆପଣ କାହିଁକି ସୋସିଆଲ ମିଡ଼ିଆକୁ ଆସିଛନ୍ତି, କ'ଣ ପାଇଁ ଭିଡ଼ିଓ ବନାଉଛି। ମୁଁ ସେ ଭଉଣୀକୁ କହିଦେବାକୁ ଚାହେଁ, ସମସ୍ତେ ସବୁ ଜିନିଷ କେବେ ମା ପେଟରୁ ଶିଖିକି ଆସିନାହାନ୍ତି। ସେମାନେ ଆସ୍ତେ ଆସ୍ତେ ମାନେ ଅଭ୍ୟାସରେ ପଡ଼ିଲା ପରେ ସମସ୍ତେ କରି ଜାଣନ୍ତି, ଶିଖନ୍ତି ଏବଂ କୁହନ୍ତି। ସେମିତି ମୁଁ ଜଷ୍ଟ 5 ଦିନ ଖଣ୍ଡେ ହେବ ମାନେ ଭିଡ଼ିଓ ବନେଇବା ଆରମ୍ଭ କରିଛି। ତ ମୋତେ ବି କରିବା ପାଇଁ କିଛି ଦିନ ଟାଇମ୍ ଲାଗିବ। ମୁଁ ଏଯାଏଁ କ୍ୟାମେରା ସାମ୍ନାକୁ ଆସିକି କହିବାର ମାନେ ମୋର ହବିଟ୍ ହେଇନି କି ପ୍ରମ୍ପ୍ଟ ହେଇନି। ତ ସମସ୍ତଙ୍କୁ ଯେମିତି ସବୁ ଜିନିଷ କରିବା ପାଇଁ କିଛି ଟାଇମ୍ ଲାଗେ, ମୋତେ ବି ସେମିତି ଟାଇମ୍ ଲାଗୁଛି। କି ଅଲଗା କିଛି ରିଜିନ୍ ନାହିଁ, କାହିଁକିନା ମୁଁ ଆଗରୁ କେବେ କ୍ୟାମେରା ସାମ୍ନାକୁ ଆସିନି କି କହିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଗରୁ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବନେଇଛି, କେବଳ ଏଇ କ୍ୟାମେରା ସାମ୍ନାକୁ ଆସିପାରିନି, କ୍ୟାମେରାକୁ ଫେସ୍ କରିପାରିନି ବୋଲି ମୁଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଏ, ପୁଣି ବାର ଏମିତି ଡିଲିଟ୍ କରିଚାଲେ। ତ ସାହସ କରିକି ଏବେ କ୍ୟାମେରା ସାମ୍ନାକୁ ଆସିଛି। ଯଦି ବି କିଛି ଭୁଲ ଚୁକ୍ ହେଇଯାଉଛି ତ ମୋତେ କ୍ଷମା କରିବେ ଏବଂ ଆପଣମାନଙ୍କୁ ଭଲ ପାଇବା ଦେବେ ଏବଂ ସପୋର୍ଟ କରିବେ ବୋଲି ମୋର ଆଶା ରହିଛି। ଜୟ ଜଗନ୍ନାଥ।